ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତରେ ଘନଉଛି ବିବାଦ। ଜଷ୍ଟିସ୍ ଜେପି ଦାସଙ୍କ ତଦାରଖ କୋର୍ଟ ମନିଟର୍ଡ କି ନୁହେଁ? ତଦନ୍ତ ପାଟବଣା ପାଇଁ ହୋଇଛି କି ଷଡ଼ଯନ୍ତ୍ର? ସିନ୍ ରିକ୍ରିଏସନକୁ ନେଇକି ଉଠିଲା ପ୍ରଶ୍ନ। ଏଭିଡେନ୍ସ ଆକ୍ଟର ଖୋଲାଖୋଲି ଉଲ୍ଲଂଘନ। ତଦନ୍ତର ସ୍ପଷ୍ଟତାକୁ ଲୋକ ସନ୍ଦେହ କରୁଛନ୍ତି। ତମେ ନିଜେ ନିଜ ଉପରେ ବି ମଧ୍ୟ ତମର ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନାହିଁ। ତମେ ହାଇକୋର୍ଟ ମୁଣ୍ଡରେ ନଡ଼ିଆ ଭାଙ୍ଗୁଛ। ଦେଖନ୍ତୁ, ଆଜି ମୋ ସହିତ ରୋକ୍ ତଦନ୍ତ ବିଭାଗ ସନ୍ଧ୍ୟା 7:30।